ଗୌରବଙ୍କ ମୋବାଇଲକୁ ଗୋଟେ ମେସେଜ ଆସିବ। ତାପରେ ଗୌରବ ଦେଖିବେ ସେଇ ନ୍ୟୁଜରେ କହିବେ, ମହାପାତ୍ର ଖାନଦାନର ସବୁ ପ୍ରପର୍ଟି ଏବେ ସିଜ୍ ହେଇଯାଇଛି। ମହାପାତ୍ର ଖାନଦାନର ସବୁ ପ୍ରପର୍ଟି ସିଜ୍ ହେବା ସାଙ୍ଗେ ସାଙ୍ଗେ ରାସ୍ତାରେ ଯାଉଥିବା ଆନନ୍ଦ ମହାପାତ୍ର ଓ ଆଦର୍ଶ ମହାପାତ୍ରଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ପୁଣି ନ୍ୟୁଜରେ କହିବ, ଏତେ ଭୟଙ୍କର ଆକ୍ସିଡେଣ୍ଟ ହେଇଛି ଯେ ବାପ ପୁଅ ଦୁହିଁଙ୍କ ଅବସ୍ଥା ଏବେ ଖୁବ୍ ସଙ୍କଟାପନ୍ନ। ଏହା ଶୁଣି ମାୟା ନାଇଁ କହି ବହୁତ ଚିଲେଇବେ। ତାପରେ ପଲ୍ଲବୀ କହିବେ, ମାମା, ସାନ ମା, ଦାଦିମା, ଏମିତି କାନ୍ଦିଲେ କିଛି ବି ହବନି। ମାମା ଉଠିଲେ କହିକି ମାୟାଙ୍କୁ ଉଠେଇ ସୋଫାରେ ବସେଇବେ ଆଉ କହିବେ, ଦାଦା, ଭାଇ, ଆପଣ 2 ଜଣ ଯାକ ଜଲ୍ଦି ଆକ୍ସିଡେଣ୍ଟ ସାଇଟକୁ ଯାଆନ୍ତୁ। ମୁଁ ଚିତ୍ତ ଅଙ୍କଲକୁ ଫୋନ କରି ପୁରା ପୋଲିସ ଟିମକୁ ନେଇ ବାପାଙ୍କୁ ଆଉ ଆଦର୍ଶକୁ କେମିତି ଜଲ୍ଦି ହସ୍ପିଟାଲ ନେଇ ହେବ, ତାର ବ୍ୟବସ୍ଥା କରୁଛି। ପ୍ଲିଜ, ଆପଣ ଜଲ୍ଦି ଯାଆନ୍ତୁ। ତାପରେ ଗୌରବ, ବିନୋଦ ସେଠାରୁ ଯିବେ। ତାପରେ ପଲ୍ଲବୀ କହିବେ, ମାମା, ପ୍ଲିଜ, ଆପଣମାନେ ସମସ୍ତେ ଏତେ ବ୍ୟସ୍ତ ହେଇ ପଡ଼ନ୍ତୁନି। କିଛି ହେଇନି। ଆମେ ସମସ୍ତେ ମିଶିକି ପୁଣି ସବୁକିଛି ଠିକ କରିଦେବା। ବର୍ତ୍ତମାନ ପରିସ୍ଥିତିରେ ବାବା ଆଉ ଆଦର୍ଶ ଆମ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। କେତେ ଶୀଘ୍ର ସେମାନେ ଟ୍ରିଟମେଣ୍ଟ ହେଇପାରିବେ, ଆମକୁ ପ୍ରଥମେ ସେକଥା ଚିନ୍ତା କରିବା ଦରକାର। ଚାଲନ୍ତୁ, ଆମେମାନେ ସମସ୍ତେ ଶୀଘ୍ର ହସ୍ପିଟାଲ ବାହାରି ଯିବା। ମାମା, ଆଦର୍ଶ ଭଲ ହେଇଯିବେ। ଆପଣ ଚିନ୍ତା କରନ୍ତୁନି। ଆଉ ଏପଟେ ଗୌରବ ଆଉ ବିନୋଦ ଆନନ୍ଦ ଆଉ ଆଦର୍ଶକୁ ହସ୍ପିଟାଲ ଆଣିବେ ଆଉ ତାପରେ ସମସ୍ତେ ହସ୍ପିଟାଲକୁ ଆସିବେ। ତାପରେ ମାୟା କହିବେ, ବିନୋଦ, ଏସବୁ କେମିତି ହେଲା? ଆନନ୍ଦ ଆଉ ଆଦର୍ଶର ବେଶୀ କ୍ଷତି ହେଇନି ତ? ତାପରେ ବିନୋଦ କହିବେ, ଭାଉଜ, ସବୁ ଭଗବାନଙ୍କ ଉପରେ ଭରସା। ଏହାପରେ ମମତା କହିବେ, ଏମିତି କଣ କହୁଛ ବିନୋଦ? ହାଁ, ସେ 2 ଜଣ ଭଲ ଅଛନ୍ତି ତ? ଭଲ ହେଇଯିବେ ତ ସେମାନେ? ତାପରେ ଦାଦିମା କହିବେ, ଗୌରବ, ଡକ୍ଟର କଣ କହିଲେ? ସେ 2 ଜଣ ଭଲ ହେଇଯିବେ ତ? ତାପରେ ରିମଝିମ ଗୌରବ ପାଖକୁ ଯାଇ କହିବେ, ତମେ କିଛି କହୁନ କାହିଁକି? ଦାଦିମା କିଛି ପଚାରିଲେ ପରା। ଏହାପରେ ମାୟା କହିବେ, ଗୌରବ, କିଛି ତ କହ। ତାପରେ ଗୌରବ କହିବେ, ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି ବଡ଼ ମା। ବଡ଼ ବାପା ତ ଭଲ ହେଇଯିବେ, କିନ୍ତୁ ଆଦର୍ଶ। ତାପରେ ମାୟା, ପଲ୍ଲବୀ, ମମତା ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ମାୟା ଗୌରବ ପାଖକୁ ଯାଇ କହିବେ, ଗୌରବ, ତୁ ଚୁପ୍ କାହିଁକି ଅଛୁ? କଣ ହେଇଛି ଆଦର୍ଶର? କଣ ହେଇଛି ମୋ ପୁଅର? କିଛି ତ କହ, କିଛି ତ କହ ଗୌରବ। ଏହାପରେ ଗୌରବ କହିବେ, ବଡ଼ ମା, ଆକ୍ସିଡେଣ୍ଟ ଯୋଗୁଁ ତା ମୁଣ୍ଡରେ ଗୋଟେ ରଡ୍ ଗଳି ଯାଇଛି। ଏବେ ଏବେ ତାକୁ ଡକ୍ଟର ଓଟିକୁ ନେଇଯାଇଛନ୍ତି। ଏହାପରେ ମମତା କହିବେ, ଗୌରବ, ଆମେ ସେମାନଙ୍କୁ ଦେଖିପାରିବା ନା? ହାଁ, କହ ଗୌରବ, ଦେଖିପାରିବା ନା ଆମେ ତାକୁ? ତାପରେ ଗୌରବ ମୁଣ୍ଡ ହଲେଇ ନାଇଁ କହିବେ। ତାପରେ ମାୟା କହିବେ, ଏମିତି କେମିତି ହେଇପାରିବ ଗୌରବ? ଆମେ ସେମାନଙ୍କୁ କାହିଁକି ଦେଖିପାରିବୁନି? ମୁଁ ମୋ ସ୍ୱାମୀକୁ ଆଉ ମୋ ପୁଅକୁ କାହିଁକି ଦେଖିପାରିବିନି? ସେମାନଙ୍କର କଣ ଏତେ ଭୟଙ୍କର ଆକ୍ସିଡେଣ୍ଟ ହେଇଛି? କହ ଗୌରବ, ତୁ ଚୁପ୍ କାହିଁକି ଅଛୁ? କିଛି ତ କହ କହିକି ବହୁତ କାନ୍ଦିବେ। ଏହାପରେ ଗୌରବ କହିବେ, ବଡ଼ ମା, ଆପଣ କାନ୍ଦନ୍ତୁନି। ସମସ୍ତେ ଧୈର୍ଯ୍ୟ ଧରନ୍ତୁ। ମୋତେ ଲାଗୁଛି ସେ 2 ଜଣ ଯାକ ଜଲ୍ଦି ଭଲ ହେଇଯିବେ। ସେ 2 ଜଣ ଯାକ ନିଶ୍ୱାସ ତ ନଉଛନ୍ତି। ଏହା ଶୁଣି ମାୟା ଆଉ ପଲ୍ଲବୀ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ମାୟା କହିବେ, 2 ଜଣ ଯାକ ନିଶ୍ୱାସ ନଉଛନ୍ତି ମାନେ? ତାପରେ ପଲ୍ଲବୀ କହିବେ, ଭାଇ, ଏକଥା କହିବାର ମାନେ କଣ? ପ୍ରକୃତ ଘଟଣାଟା କଣ, ସେ କଥା କୁହନ୍ତୁ। ତାପରେ ଗୌରବ କହିବେ, ଆକ୍ସିଡେଣ୍ଟ ବହୁତ ସିରିୟସ ହେଇଛି ପଲ୍ଲବୀ। ୟାଠୁ ଅଧିକା ମୁଁ ତମକୁ ଆଉ କିଛି କହିପାରିବିନି। କିଛି କହିପାରିବିନି, କିଛି ବି ନୁହେଁ କହି ବହୁତ କାନ୍ଦିବେ। ତ ଦର୍ଶକ ବନ୍ଧୁ, କଣ ଆଦର୍ଶ ବଞ୍ଚିବେ କି? ଆମକୁ କମେଣ୍ଟ କରି ଜଣାନ୍ତୁ।